खोला मासो पचास और मासो पचास आज अल्ली मीटिंग करो हम बस्ती पर भी नहीं मॉल डाटा बता हो चें किस वजह उठा उठा लगी ना कौन काम करके उठा उठा ला काम होता मॉल चल कर किया हो आम तो कहीं उठा उठा नहीं भी लोग काम कर ले भी तो और क्यों ते उठा उठा हो चें छुआड़ा गुड़ी के नहीं जाना आओ जाकुल दे दबो आमी पाँच मिनट कथा बा तापरे पड़ेगा खाली आ अंटा बथा होची कि काली टी खाई दिसे तो किस आंती खाइलो कि ए बोइतारु काली आनी थने तो खाइबी नै कोतली घरे समस्ते कोइले तो खाई देले बोइतारु खाइले तो अंटा बथा होए नै हम तो खाई देले आ सम तो छुआ सान छुआ मा आमे पुरा छते बले जमा खाउ नै छुआ छुटिया छुटिया थिले सासु भाई सासु कोंती ଖାଇବୁ ନାହିଁ ବୋଇତାଳୁ କ'ଣ ତୁମେ ତ ଆଜିକାଲିଆ ବୋଉ କିଛି ମାନିବ ନାହିଁ ସବୁ ଖାଇଦେବ ଆଉ ବଥା ହବ ନାହିଁ କହିଲା କଥା କିଛି ମାନିବ ବୋଇତାଳୁ ଖାଇଲେ ଯଦି ଛୋଟ ପିଲାର ମାଆ ମାନଙ୍କର ଅଣ୍ଟା ବଥା ହେଉଛି ତାହେଲେ କେଉଁମାନେ ଖାଇବେ ବୋଇତାଳୁ ତମେ ଯେଉଁଟା କହୁଛ ସେଇଟା ଭୁଲ ଆଗେ ଖାଲି କହୁଥିଲେ ଆଗରେ ଏଇ ବୋଇତାଳୁ ଖାଇଲେ ଅଣ୍ଟା ବଥା ହବ ଆଉ ଗୋଡ଼ ବଥା ହବ ସେଇଟା କିନ୍ତୁ ନିହାତି ଭୁଲ ବୋଇତାଳୁରେ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି ବହୁତ ପୁଷ୍ଟିକର ଖାଦ୍ୟ ବି ସେଇଟା ଆଉ ନିହାତି ଖାଇବା ଦରକାର ବୋଇତାଳୁ ବୋଇତାଳୁ ସମସ୍ତେ ଖାଇପାରିବ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଖାଇବେ ସମସ୍ତେ ଦେଖ ବୋଇତାଳୁଟା ଗୋଟେ ଏମିତି ଜିନିଷ ସେଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଯୁକ୍ତ ଖାଦ୍ୟ ରହିଛି ବୋଇତାଳୁର ସବୁ ଜିନିଷକୁ ଆମେ ଖାଇପାରିବା ପତ୍ର ଡାଙ୍ଗକୁ ଆମେ ରାଇ କରି ଖାଇପାରିବା ବୋଇତାଳୁର ଫୁଲକୁ ଆମେ ବଡ଼ା କରି ଖାଇପାରିବା ଆଉ ତାର ଡାଙ୍ଗକୁ ବି ତରକାରୀରେ ମିଶାଇ ଖାଇପାରିବା ବୋଇତାଳୁ ଡାଙ୍ଗକୁ ତାପରେ ଡାଲମାରେ ଆମେ ପକାଇକି ଖାଇପାରିବା ସବୁଠୁ ବଡ଼ କଥା ହେଲା ହଜାର ଦିନ ଭିତରେ ଥିବା ମା ଆଉ ଛୁଆଙ୍କ ପାଇଁ ଏଇଟା ହେଉଛି ମୁଖ୍ୟ ଖାଦ୍ୟ କାହିଁକି ନା ସେଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ ଆମେ ଅଙ୍ଗନବାଡ଼ିରେ ଯେଉଁ ଭିଟାମିନ୍ ସିରପ୍ ଦେଉଛୁ ଛୁଆଙ୍କୁ ଆଉ ସେହିପରିକା ବୋଇତାଳୁକୁ ଆମେ ସିଝେଇକି ତେଲ ଲୁଣ ଦେଇକି ଯଦି ଛୁଆଙ୍କୁ ଖାଇବା ପାଇଁ ଦେବା ସେଇ ଏକାପରିକା ଭିଟାମିନ୍ ଆମେ ପାଇପାରିବା ବୋଇତାଳୁ ଗୋଟେ ଏମିତି ଜିନିଷ ଆଉ ତାକୁ ଆମେ ସପ୍ତାହ ସପ୍ତାହ ଧରିକି ଖାଇପାରିବା ତାପରେ ଆଉ ଅନ୍ୟ ପନିପରିବା ଯେମିତି ପଚିଯାଉଛି ଏଇଟା ସେମିତି ନଷ୍ଟ ବି ହେବ ନାହିଁ ଆଉ ବୋଇତାଳୁକୁ ଆମେ ଯେତେ ଦିନ ରଖିପାରିଲେ ବି ସେଇଠୁ ଆମେ ଖଣ୍ଡେ ଖଣ୍ଡେ ଆଣିକି ଖାଇଲେ ବି ସେଇ ପୋଷଣ ପାଇବା ଆମେ ପାଚିଲା ବୋଇତାଳୁକୁ କାଟିଦେଲେ କମଳା କଲର୍ ଦେଖାଯାଏ ହଳଦିଆ କଲର୍ ଦେଖାଯାଏ ଏଇ ପରିକା ପରିବାକୁ ଆମେ ବ୍ୟବହାର କଲେ ଆଖି ପାଇଁ ଭଲ ଆଉ ମସ୍ତିଷ୍କ ପାଇଁ ବହୁତ ଉପଯୋଗୀ ଅଟେ କାହିଁକି ଆମେ ବୋଇତାଳୁ ଲଗାଇବା ଓ ଖାଇବା ପାଚିଲା ବୋଇତାଳୁ ଏକ ହଳଦିଆ ବା କମଳା ରଙ୍ଗର ପରିବା ଏହା ଆଖି ପାଇଁ ବହୁତ ଭଲ ଓ ମସ୍ତିଷ୍କ ପାଇଁ ବହୁତ ଉପଯୋଗୀ ଅଟେ ଗଛର ବିଭିନ୍ନ ଅଂଶ ଯେପରିକି ପତ୍ରକୁ ଶାଗ ହିସାବରେ ଖାଇଲେ ମଧ୍ୟ ବହୁତ ପୋଷଣ ମିଳେ ବୋଇତାଳୁ କିଛି ସପ୍ତାହ ପର୍ଯ୍ୟନ୍ତ ଖରାପ ନ ହୋଇ ରହିପାରେ ବୋଇତାଳୁ କହୁଛ ଯେ ଆମର ବି ଏଇ ବର୍ଷ ବୋଇତାଳୁ ଲଗେଇଛୁ ଯେ ବହୁତ ଲଗେଇଛୁ ଯେ କ'ଣ ହେଲା ଫୁଲ ହେଉଛି କିନ୍ତୁ ଫଳ ହେଉନି ଜମା ଫୁଲ ସବୁ ଖସି ପଡ଼ୁଛି ଫଳ ଟୋଟାଲ ରହୁନି ତୁମର ଯେତେବେଳେ ଫୁଲ ଫଳ ଯେତେବେଳେ ଝଡ଼ି ଯାଉଛି ବୋଇତାଳୁ ଗା ନାଇଁ ରହିତେ ତୁମେ ସକାଳେ କିସ କରିବ ପାଞ୍ଚଶହ ଦୁଇଟା ଦେଇକିରି ଆଉ ସେଇ ପତ୍ର ନେଇକିରି ଦବାଟିରେ ଦେବ ଦେଖ ସବୁ ରହିବ ତୁମେ ଏଇନା ବି ସେଇ କଥା କହୁଛ ନା ଆଗକାଳିଆ କଥା ଆଉ ଏବେ ପୁରା ଇଏ ଔଷଧ ପତ୍ର କେତେ ବାହାରିଲାଣି ସେଇଥିରେ ଟିକେ ଆଣିକି ଦେବା ହେବନି ଗତ ବର୍ଷ ବି ଆମ ସେମିତି ବୋଇତାଳୁ ଫଳ ରହୁନଥିଲା ଫୁଲ ତାପରେ ଆମେ ଔଷଧ ଦେଲାରୁ ଫଳ ଧରିଛି ବହୁତ ଭଲ ହେଇଛି ତୁମର ଯଦି ରହୁନି ଆମ ଘରକୁ ଯିବ ନା କାଲି ଦେଖିବ ଆମର କେମିତି ଫଳ ଅଛି ଗଛ ଗୁଡ଼ାରେ ତୁମେ ମୋତେ କାଲି ଯିବା ପାଇଁ କହୁଛ ଯେ ଏଇନା ତ ବିଲ କାମ ଚାଲିଛି ଆଉ କେତେବେଳେ ଯିବି ତାହେଲେ କାଲି ତୁମେ କେତେବେଳେ ଘରେ ଥିବ କାଲି ତ ମୁଁ ବିଲକୁ ଯିବି ହେଲେ ତୁମେ ସକାଳୁ ସକାଳୁ ଯିବ ତାହେଲେ ଆଉ ଆମ ଘରକୁ ଆଉ ହଉ ତାହେଲେ ଯିବି କାଲି ସକାଳେ ଆଉ ହଉ ପଇସା ପତ୍ର ତ ଦେଲ ମିଟିଂ ସରିଲା ତାହେଲେ ଆସନ୍ତା ମାସ ଇଏ ପୁଣି ଆଉ ଥରେ ପାଞ୍ଚ ତାରିଖରେ ଆସିବ ଆଉ ହଉ ଚାଲ ଚାଲ କେଉଁଠି ବୋଇତାଳୁ ଲଗେଇଛ ଦେଖେଇବ ଆସିଲ ହଉ ଚାଲ ଚାଲ ବାଡ଼ିରେ ଆସି ଦେଖେଇବି ହଁ ହଁ ଚାଲ
ଏଇଟା ଦେଖ ଏଠି ଆମର ଏଇଟା ଗୋଟେ ଅଛି ଆଉ ସେପଟେ ଭଙ୍ଗା ଘର ପାଖରେ ବହୁତ ପ୍ରଚୁର ପରିମାଣରେ ଅଛି ଆମର ଏଇଟା ଦେଖ ଆମର ଡଙ୍କ ଏଇ ବର୍ଷ ଏମିତି ଔଷଧ ଦେଲାରୁ ଏଇଟା ଫୁଲଟେ ଏଇଟା ଗୋଟେ ଫଳ ସେଇଟା ଗୋଟେ ଫଳ ଏମିତି ଗଣ୍ଠି ଗଣ୍ଠି ଫଳ ଧରିଛି ଆଉ କ'ଣ ଔଷଧ ଏମିତି ପକେଇଲେ ଯେ ଏତେ ବଢ଼ିଆ ଫୁଲ ଫଳ ସବୁ ହେଇଛି ଏଇ ଔଷଧ କହିଲେ କ'ଣ ଏଇ ଜୈବିକ ଉପାୟରେ ଦେଉଛୁ ଆଉ ଗୋଟେ ଲିଟର ଗାଈ ମୂତରେ 10 ଲିଟର ପାଣି ମିଶାଇକି ଆଉ ଗୋଳେଇ ଦେଉଛୁ ତାପରେ 10 ମିନିଟ୍ ରଖିଦେବ 10 ମିନିଟ୍ ଗଲା ପରେ ସେ ଗୋଟେ ଲିଟର କାଢ଼ିକି ପୁଣି 10 ଲିଟର ପାଣି ସେଠି ମିଶାଇଦେବ ତାପରେ ତୁମର ଯେତିକି ଦରକାର ସ୍ପ୍ରେ ମେସିନ୍ରେ ସ୍ପ୍ରେ କରିଦେବ ଗଛ ଚାରିପତ୍ର ହେଲାଠୁ 15 ଦିନ ଅନ୍ତରରେ 3 ଥର ସ୍ପ୍ରେ କରିବ ମନେ ରଖ ଯେତେବେଳେ ଖରା ନଥିବ ଉପର ଓଳି ସ୍ପ୍ରେ କରିଦେବ ଖାଲି ଏତିକି ନା ଆଉ କ'ଣ କରିବା ପାଇଁ ପଡ଼ିବ ମାନେ କ'ଣ କଲେ ଫଳ ରହିବ ଫୁଲ ଆଉ ଝଡ଼ିବନି ତୁମର ଯେଉଁ କହୁଛ ସେ ଫୁଲ ଫଳ ରହୁନାହିଁ ଗଛ ମୂଳରେ ଟିକେ କ୍ୟାଲସିୟମ ଦେଇଦେବ ଦେଖିବ ସେ ଯଦି ବେଶୀ ପାଣି ହେବ ହେଲେ ବି ଫୁଲ ଫଳ ଧରେନି ଆଉ ନଜର ଦେବ କମ୍ ହେଲେ ବି ହୁଏନି ଆଉ ଯେତେବେଳେ ଫୁଲ ହେଉଛି ସେତେବେଳେ ପରାଗ ସଙ୍ଗମ ନହେଲେ ବି ଫୁଲ ଧରିବ ଯେଉଁ ଜାଗାରେ ସୂର୍ଯ୍ୟ କିରଣ ପଡ଼ୁଥିବ ସେଇ ଜାଗାରେ ଆମେ ଗଛଟା ଲଗେଇବା ଆଉ ଅନ୍ୟ 6 ଜାଗାରେ ଲଗେଇବା ମନେ ରଖ ଗଛଟା ଉଠିଲା ପରେ ମୂଳରୁ ଗଣି ଆଣିବ 11ଟା ଯେଉଁ 11 ନମ୍ବର ପତ୍ର ସେ ପତ୍ରଟାକୁ ବ୍ଲେଡ୍ ସାହାଯ୍ୟରେ କାଟିଦେବ କାରଣ ସେ ପତ୍ରଟା ତା ମାନେ ଖାଦ୍ୟ ବେଶୀ ଶୋଷି ନେଇଯାଏ ତାପରେ ଅନ୍ୟ ପତ୍ର ଗୁଡ଼ିକ କି ଫୁଲ ଫଳ ଗୁଡ଼ିକ ଖାଦ୍ୟ ପାଆନ୍ତି ନାହିଁ ଯଦି ଆମେ ଛିଡ଼େଇ ଦେଉଛେ ଅନ୍ୟ ଫୁଲ ଫଳ ଠିକ୍ସେ ଖାଦ୍ୟ ପାଇପାରିବେ ଭଲସେ ବୋଇତାଳୁ ଗଛରେ ଫୁଲ ଫଳ ନ ଝଡ଼ିବା ପାଇଁ କ'ଣ କରିବା ବୋଇତାଳୁ ଗଛର ତଳ ଆଡ଼ୁ ଗଣି 11 ନମ୍ବର ପତ୍ରଟିକୁ ଛିଣ୍ଡାଇ ଦେବା ଜୈବିକ ପଦ୍ଧତିରେ ଗାଈ ମୂତ୍ରରେ ପାଣି ମିଶାଇ ଛିଞ୍ଚନ କରିବା ହଉ ତାହେଲେ ଜାଣିଲି ବହୁତ କଥା ଆଉ ମୁଁ ଘରେ ଗଲେ ତାହେଲେ କହିବି ଆଉ ଆମର ବି ପକେଇମୁ ଆଉ ଯିବା ତାହେଲେ ହଉ ଚାଲ